ଆସିବାକୁ ଯାଉଛି। ଯେତେ ଯେତେ ଫଳାଫଳ ଆଗକୁ କାଉଣ୍ଟିଂ ଯେତେ ବଢୁଛି, ସେତେ ରୋଚକ ତଥ୍ୟ ମଧ୍ୟ ଆଗକୁ ଆସୁଛି। ଯଦି କହିବା, ଯେତେବେଳେ ପ୍ରଚାରର ସମୟ ଥିଲା, ଯେତେବେଳେ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟକି ଗୋଟେ ଜାଗାରେ ସେଠି ଝାଲମୁଢି ଖାଇଥିଲେ। ତାକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ହେଇଥିଲା। ଟିଏମସି ତରଫରୁ ଚର୍ଚ୍ଚା ହେଇଥିଲା, ଅନ୍ୟ ଯୋଉ ଅଦର ଦଳ ରହିଲେ ତାଙ୍କ ତରଫରୁ ମଧ୍ୟ ଚର୍ଚ୍ଚା ଜୋର ହେଇଥିଲା। ତାପରେ ଯେତେବେଳେ ଆଜି ସେ ବିଜୟ ହେବାକୁ ଅଗ୍ରସର ହେଉଛି, ବିଜେପି ଯେତେବେଳେ ତାର ସତ୍ତା ପରିବର୍ତ୍ତନ କରୁଛି, ଯେତେବେଳେ ଟିଏମସି ବିଜେପି ଆଡ଼କୁ ମୁହାଁଉଛି, ସେତେବେଳେ ସବୁ ରାଜ୍ୟର ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି ଝାଲମୁଢି। ପୂର୍ବରୁ ମଧ୍ୟ ଗୋଟେ ଭିଜୁଆଲ ଆସୁଥିଲା, ପଶ୍ଚିମବଙ୍ଗରେ ଝାଲମୁଢିର ଆସର ଜମୁଥିଲା ଏବଂ ସମାନ ଦୃଶ୍ୟ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ସମାନ ଦୃଶ୍ୟ ରହିଛି। ଯୋଉମାନେ ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ଆଜି ଝାଲମୁଢି ଖାଇକି ଅକେଜନ ଭଳିଆ ତାକୁ ପାଳୁଛନ୍ତି। ଆମ ପାଖରେ ଅଛନ୍ତି ଭାଇ। ଆଜି ସମାନ ଦୃଶ୍ୟ, ପୂର୍ବରୁ ଯେତେବେଳେ ରୋଚକ ଦୃଶ୍ୟ ଦେଖାଯାଇଥିଲା, ନିର୍ବାଚନର ଯେତେବେଳେ ଶେଷ ପର୍ଯ୍ୟାୟ ପହଞ୍ଚିଲା, ନିର୍ବାଚନ ପ୍ରଚାର ଯେତେବେଳେ ଶେଷ ପର୍ଯ୍ୟାୟ ପହଞ୍ଚିଥିଲା, ସେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର ମୁଢି ଖାଇଥିଲେ, ଚର୍ଚ୍ଚା ଦରକାର। ତାପରେ ଆଜି ସବୁ କାର୍ଯ୍ୟାଳୟ, ଯଦି କହିବା ପଶ୍ଚିମବଙ୍ଗର ବିଜେପି କାର୍ଯ୍ୟାଳୟ କଥା କୁହନ୍ତୁ, ଓଡ଼ିଶାର ରାଜ୍ୟ କାର୍ଯ୍ୟାଳୟ କଥା, ସବୁଠି ମୁଢିର ଆସର ଦେଖିବାକୁ ଜମିଲାଣି, ଝାଲମୁଢିର ଆସର। ନାଇଁ, ଦେଖନ୍ତୁ, ବିଜୟରେ ଆଜି ବେଙ୍ଗଲରେ ବେଙ୍ଗଲ ଜନସାଧାରଣଙ୍କ ଆଜି ମହାବିଜୟ ହୋଇଛି। ଗୋଟେ ଭ୍ରଷ୍ଟାଚାର ଶାସନର ଗୋଟେ ଅବସାନ ଘଟିଛି। ଦେଖିବେ ଆପଣ, ପ୍ରଚାର ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ସେତିକି ଜାଲ ମୁଢି ଖାଇକି ଖାଇବାକୁ ଯାଇଥିଲେ ଗୋଟେ ସ୍ଥାନକୁ ଏବଂ ତାକୁ ନେଗେଟିଭ ପ୍ରଚାର କରିଥିଲା ମମତା ଦିଦି, ଯାହାର ପରିଣାମ ଆଜି ସେ ଭୋଗିଲେ। ଆଜି ଆମେ ସମସ୍ତ ହଜାର ହଜାର କାର୍ଯ୍ୟକର୍ତ୍ତା ଝାଲ ମୁଢି ଖାଇକି ନିଆରା ଢଙ୍ଗରେ ଆଜି ବିଜୟ ଉତ୍ସବ ପାଳନ କରୁଛୁ। ଯେଭଳି ଭାବରେ ଏବେ ଗୋଟେ ଚର୍ଚ୍ଚା ଚାଲିଛି, ମୁଢି ଖାଇ ଉଡ଼ିଗଲେ ମମତା ବାନାର୍ଜୀ, ସେମିତି କିଛି ପ୍ରଭାବ ପଡୁଛି କି? ମୁଢି ଖାଇ ଉଡ଼ିଗଲେ କହୁଛନ୍ତି। ନାଇଁ, ଦେଖନ୍ତୁ, ଆଜି ଆପଣ ଜାଣିଥିବେ ବେଙ୍ଗଲରେ ମହାବିଜୟ ଘଟିଛି। ବେଙ୍ଗଲର ଜନସାଧାରଣଙ୍କ ବିଜୟ ଘଟିଛି ଏବଂ ଆଜି ହଜାର ହଜାର ବିଜେପିର କାର୍ଯ୍ୟକର୍ତ୍ତା ଆକୁ ନିଆରା ଢଙ୍ଗରେ ଗୋଟେ ଝାଲମୁଢି ମାଧ୍ୟମରେ ଖାଇକି ଆକୁ ଆମେ ବିଜୟ ଉତ୍ସବ ପାଳନ କରିବାକୁ ଯାଉଛି। ତା କାରଣ ହେଲା, ଯେତେବେଳେ ପ୍ରଧାନମନ୍ତ୍ରୀ ବେଙ୍ଗଲକୁ ପ୍ରଚାର ଯାଇଥିଲେ, ସେ ମଧ୍ୟ ଗୋଟେ ଜାଗାରେ ଝାଲମୁଢି ଖାଇଥିଲେ ଏବଂ ତାକୁ କଟାକ୍ଷ କରିଥିଲେ ମମତା ଦିଦି ସେଠାରେ ଏବଂ ଯାହାର ପରିଣାମ ଆଜି ତାଙ୍କୁ ଭୋଗିବାକୁ ପଡ଼ିଲା। ତେଣୁ ଆଜି ଆମେ ସମଗ୍ର ଆମେ ବିଜେପିର ଯେତେ ସାରା ଭାରତ ବର୍ଷରେ ଆଜି ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଏ ବିଜୟ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରୁଛୁ। ଯେ ରାଜ୍ୟ କାର୍ଯ୍ୟାଳୟରେ ଝାଲମୁଢି ରହିଛି। ଝାଲମୁଢି ଖାଲି ଝାଲମୁଢି ନୁହଁ, ବିଭିନ୍ନ ପ୍ରକାରର ବାଦାମ ରହିଛି, ମଟର ରହିଛି, ଚଣା ରହିଛି, ମୁଢି ମଧ୍ୟ ରହିଛି। ଗୋଟେ ପ୍ରକାର କୁହାଯାଉଛି, ଦିଦି ଯେତେବେଳେ କଟାକ୍ଷ କରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଝାଲମୁଢି ଖାଇଥିଲେ ଏବଂ ତାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଝାଲମୁଢି ଖାଇଛନ୍ତି, ସେଭଳି ଭାବରେ ଦେଖିପାରୁଥିବେ ଯେ ସେ ଝାଲମୁଢି ଆସର ମଧ୍ୟ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟ ରହିଛନ୍ତି। ଆଉ ଜଣେ ଆମ ପାଖରେ କର୍ମକର୍ତ୍ତା ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଟିକେ ପୂର୍ବରୁ ଆପଣ ଝାଲମୁଢି ମଧ୍ୟ ଖାଉଥିଲେ। ଗୋଟେ କଥା କୁହାଯାଉଛି ଯେ ଦିଦିଙ୍କ ମୁଢି ଖାଇ ଉଡ଼ିଗଲେ ଟିଏମସି, ତାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ ଆଜ୍ଞା, ମମତା ବାନାର୍ଜୀ ଦିଦି ଯୋଉଭଳି ପ୍ରକାର ଆମର ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ କଲେ ଆଉ ସାଧାରଣ ଗରିବଟେ ମୁଢି ଖାଉଛି ତାକୁ ଯେମିତି ଉପହାସ କଲେ, ସେ ୱେଷ୍ଟ ବେଙ୍ଗଲର ଲୋକମାନେ ଦିଦି କି ସେମିତି ମୁଢି, ମୋଦି ମୁଢି ଖାଇଲେ ଦିଦି ଉଡ଼ିଗଲେ। ହଁ, ଯେମିତି ଚା ପେ ଚର୍ଚ୍ଚା, ମୋଦି ଯେମିତି ଚା ପେ ଚର୍ଚ୍ଚା କରିଥିଲେ, ଚା ବାଲେ କହି କହିକା ରାହୁଲ ଗାନ୍ଧୀ ଆଜି ବର୍ବାଦ। ଦିଦି ସେମିତି ମୁଢି ଖାଇଲେ, ମୋଦିଙ୍କର ମୁଢିକୁ ଥଟା ପରିହାସ କରିକିରି ସିଏ ବର୍ତ୍ତମାନ ପଶ୍ଚିମବଙ୍ଗରୁ ବିଦାୟ ନେଇଛନ୍ତି। ସେଠାର ଜନତା ମୋଦିଙ୍କୁ ଆଶ୍ରୟ ଦେଲେ ଆଉ ବା ଜିତେଇଲେ ଆଉ ଆଙ୍କୁ ଦିଦିଙ୍କୁ ପୁରା ବିତାଡ଼ିତ କଲେ। ଆଉ ଦିଦିଙ୍କର ଯୋଉଭଳି ପ୍ରକାର କାରନାମା, ଯୋଉଭଳି ପ୍ରକାର ଅବମାନନା, ଯେମିତି ସୁପ୍ରିମକୋର୍ଟକୁ ମାନିବେ ନାହିଁ, ଗଣତନ୍ତ୍ରକୁ ମାନିବେ ନାହିଁ, ଗୋଟେ ରାଜତନ୍ତ୍ର କରୁଥିଲେ, ଗୋଟେ ସନ୍ତ୍ରାସବାଦୀ ମାନଙ୍କୁ ପ୍ରଶ୍ରୟ ଦଉଥିଲେ, ବାଂଲାଦେଶ ମାନଙ୍କୁ ପ୍ରଶ୍ରୟ ଦଉଥିଲେ, ଭାରତୀୟ ମାନଙ୍କ ସମ୍ପତ୍ତିରେ ବାଂଲାଦେଶକୁ ପୋଷୁଥିଲେ, ଦିଦିଙ୍କର ମନମାନି ଭାଙ୍ଗି ଯାଇଛି। ଦିଦି ହାରିବା ଦରକାର ଅଛି, ମୋଦି ସରକାର ଆସିବାର ଅଛି। ଭାରତୀୟ ଜନତା ପାର୍ଟି ଯୋଉଠିକି ଯାଇଛି ସୁଶାସନ କରିଛି, ସେଠି ଡେଭଲପମେଣ୍ଟ କରିଛି। ସାରା ଭାରତ ବର୍ଷ ଆଜି ମୋଦିଙ୍କ ଦ୍ଵାରା ହିନ୍ଦୁ ରାଷ୍ଟ୍ର ହବା ପାଇଁ ଯାଉଛି। ଏଇଟା ଆଜି ହିନ୍ଦୁ ରାଷ୍ଟ୍ରର ବିଗୁଲ ବାଜିଲା, ବଙ୍ଗରେ ପରାସ୍ତ ହେଲା ମମତା ବାନାର୍ଜୀ। ଭାବରେ ଭାଇ କହୁଥିଲେ କି ଗୋଟେ ପ୍ରକାରର କୁଶାସନ ହଟିଛି ଏବଂ ସୁଶାସନ ଆସିବାକୁ ଯାଉଛି ଏବଂ ତାପରେ ଗୋଟେ ବଡ଼ କଥା କୁହାଯାଉଛି, ମୋଦି ଖାଇଲେ ମୁଢି, ଦିଦି ଗଲେ ଉଡ଼ି। ଭୁବନେଶ୍ୱରରୁ ଗୋବିନ୍ଦଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।